ଯଦି ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରି ଲାଇକ୍ କରେ। 5 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ନେଇଛି। କିଛି କଢ଼େଇରେ କିଛି ତେଲ ନେଇଯାଇଛି। ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ପକାଇ ନେଇଛି। ରଖିଥିବା ଚିଙ୍ଗୁଡ଼ିକି ଭଲ ଭାବରେ ପକାଇ ତାକୁ ଭାଜି ନେଇକି ଭଲ ଭାବରେ ଭାଜି ନେଇଛି, ଭଲ ଭାବରେ ଭାଜି ନେଇଛି। ମସଲା ପାଇଁକି ପିଆଜ, ରସୁଣ, ଅଦା, ପାନମଧୁରୀକି ବାଟି ନେଇଛି ଭଲ ଭାବରେ। ରଖିଥିବା ତେଲରେ କିଛି ଆଳୁ ଫ୍ରାଏ କରି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଭଲ ଭାବରେ ଫ୍ରାଏ କରି ନେଇଛି। ରଖିଥିବା ତେଲ ପକାଇଛି ମସଲା, ରଖିଥିବା ବାଟି ରଖିଥିବା ମସଲା, ତାଦେହରେ ମିଡ଼ିୟମ୍ ସାଇଜ୍ ଟମାଟୋ ପକାଇ ଭଲ ଭାବରେ ଫ୍ରାଏ କରି ନେଇଥିଲି। ମସଲାଟି ହେଲା ପରେ ଆଳୁ ଆଉ କିଛି ରଖିଥିବା ଭଜା ରଖିଥିବା ଚିଙ୍ଗୁଡ଼ିକି ପକାଇ ଭଲ ଭାବରେ 10 ମିନିଟ୍ ପାଇଁ ଛାଡ଼ି ନେଇଛି। 10 ମିନିଟ୍ ପରେ ଏବେ ଦେଖିପାରୁଥିବେ, ଆମର ହେଇଯାଇଛି ଚିଙ୍ଗୁଡ଼ିଟି କେତେ ସୁନ୍ଦର ଭାବରେ। ଆଉ ପାଣି ଅଳ୍ପ କିଛି ପାଣି ଦେଇଦେଇଛି। ତାପରେ 10 ମିନିଟ୍ ପାଇଁ ଫୁଟି ପଡ଼ିଛି। ତା ଦେହରେ କିଛି।